ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନୀକରଣ ବା ବୃକ୍ଷରୋପଣ ଜଙ୍ଗଲ ସୁରକ୍ଷା ରଚନା ଉପରେ ଡିସ୍କସନ୍ କରିବା। ଆସନ୍ତୁ ପଢ଼ିବା। ଉପକ୍ରମ ରହିଛି, ବନଭୂମି ସହିତ ମନୁଷ୍ୟର ସମ୍ପର୍କ ବହୁତ ଯୁଗରୁ ରହିଆସିଛି। ଦିନେ ବନଭୂମିରେ ହିଁ ସଭ୍ୟତାର ପ୍ରଥମ ସୂର୍ଯ୍ୟୋଦୟ ହୋଇଥିଲା। ମନୁଷ୍ୟ କ୍ରମେ ସଭ୍ୟତା ସଂସ୍କୃତିର ପରିପୃଷ୍ଟ ପାଇଁ ବନର ଦାନ ମହାନ ଓ ଅବିସ୍ମରଣୀୟ। ସମୟକ୍ରମେ ବନଭୂମିରେ ଗଢ଼ି ଉଠିଲା ଗୁରୁକୁଳ ଆଶ୍ରମ। ଜ୍ଞାନର ପ୍ରବାହିନୀ ଧରାକୁ ପ୍ଲାବିତ କଲା ଆଧ୍ୟାତ୍ମିକତାର ସୌରଭ। ଏହି ବନଭୂମି ବିଚ୍ଛୁରିତ ହୋଇ ଦିଗ ଦିଗ ବିଦିଗକୁ ଆମୋଦିତ କଲା। ସେହି ବନ ପୁଣି ଯାନ୍ତ୍ରିକ ସଭ୍ୟତାର ଲାଭ କଲା ହାତଶ୍ରୀ। ଏହାର କୁପରିଣତି ବିଶ୍ୱ ପରିବେଶକୁ ପରିବର୍ତ୍ତିତ ଓ ପ୍ରଭାବିତ କଲା। ଫଳରେ ଧ୍ୱଂସାଭିମୁଖୀ ମାନବ ସଭ୍ୟତାର ସଂସ୍କୃତି ସୁରକ୍ଷା ସହିତ ସଂଶ୍ଲିଷ୍ଟ ବନଭୂମିର ସୁରକ୍ଷା ଆବଶ୍ୟକ ମନେ ହେଲା। ଏଥିପାଇଁ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ଉଦ୍ୟମ ଆରମ୍ଭ ହୁଏ। 1950 ଜୁଲାଇ ମାସରେ ଭାରତ ସରକାର ପ୍ରଥମ କରି ବନ ମହୋତ୍ସବ ପାଳନ କରନ୍ତି। ଏହି ବନ ମହୋତ୍ସବ ହିଁ ବନୀକରଣ, ଧ୍ୱଂସପ୍ରାପ୍ତ ବନର ନବୀକରଣ ଓ ନୂତନ ଜଙ୍ଗଲ ସୃଷ୍ଟି ବନୀକରଣର ପ୍ରଧାନ ଲକ୍ଷ୍ୟ। ବନୀକରଣର ଅର୍ଥ ସାମୂହିକ ବୃକ୍ଷରୋପଣ। ବନଧ୍ୱଂସ ବା ଜଙ୍ଗଲ ଧ୍ୱଂସର କାରଣ, ସଭ୍ୟତାର ବିକାଶ ସହିତ ବନଭୂମିର ଧ୍ୱଂସ ସାଧନ ମାନବ ଜାତି ପାଇଁ ଏକ ଅଭିଶାପ। ଏହି ଚିନ୍ତା ମଣିଷ ମନରୁ ଦୂରେଇ ଯାଇଥିବା ହେତୁ ଆଜି ଜଙ୍ଗଲ ଅତ୍ୟାଚାରର ଶିକାର ହୋଇଛି। ଘନ ଜନାଶକ୍ତ ଜଙ୍ଗଲ ସ୍ଥାନରେ ମରୁଭୂମି ମୁଣ୍ଡ ଟେକିଛି। ଏତଦ୍ ବ୍ୟତୀତ ବନଧ୍ୱଂସର ବିଭିନ୍ନ କାରଣ ମଧ୍ୟ ରହି ଜନସଂଖ୍ୟାର କଳ୍ପନାତୀତ ବୃଦ୍ଧି ସହିତ ବା ସମୟ ଚାଷ ଜମିର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ମନୁଷ୍ୟ ଆଜି ମନ ଇଚ୍ଛା ଜଙ୍ଗଲ ଧ୍ୱଂସ କରୁଛି। ବନଭୂମି ଅଧ୍ୟୁଷିତ ଅଧିବାସୀ ପୋଡ଼ୁ ଚାଷ ପାଇଁ ଜଙ୍ଗଲ କାଟି ପଦା କରିଦେଉଛନ୍ତି। ଶରଣାର୍ଥୀ ସୈତାନ ନିମିତ୍ତ ଭାରତରେ ବହୁ ଜଙ୍ଗଲ ଧ୍ୱଂସ ପାଇଛି। ନଦୀବନ୍ଧ ଯୋଜନା ଦ୍ୱାରା ବହୁ ଜଙ୍ଗଲ ଧ୍ୱଂସ ପାଏ, ଜଳଭଣ୍ଡାରରେ ନିମଜ୍ଜିତ ହୁଏ। ଏହା ଜଙ୍ଗଲ କ୍ଷୟର ଅନ୍ୟତମ କାରଣ। ଜାଳେଣୀ ଗୃହୋପକରଣ ନିମିତ୍ତ ଅବାଧ୍ୟ ଜଙ୍ଗଲ କଟା ଜଙ୍ଗଲ ଧ୍ୱଂସକୁ କ୍ଷିପ୍ରତର କରିଅଛି। ରେଳପଥ ନିର୍ମାଣ, କଳକାରଖାନା ସ୍ଥାପନ, ସହରୀକରଣ, ଭୂମିହୀନ ତଥା ସରକାରୀ କର୍ମଚାରୀଙ୍କୁ ଜମିପଟା ଦାନ ଆଦି ଜଙ୍ଗଲ ଧ୍ୱଂସ ସମସ୍ୟାକୁ ଦ୍ରୁତତର କରାଉଛି। ଜଙ୍ଗଲ ନଷ୍ଟର ଅପକାରିତା, ବନଧ୍ୱଂସର ଅପକାରିତା ସୁଦୂରପ୍ରସାରୀ ପ୍ରଭାବଶାଳୀ। ଅନିୟମିତ ବୃଷ୍ଟିପାତ, ବର୍ଷାଭାବ, ମରୁଭୂମି ସୃଷ୍ଟି ବନଧ୍ୱଂସର ପ୍ରଧାନ କାରଣ। ବର୍ଷାଭାବ, ଖାଦ୍ୟାଭାବ, ଦୁର୍ଭିକ୍ଷ, ପରିବେଶ ପ୍ରଦୂଷଣରେ ଦୁର୍ଭିକ୍ଷକୁ ନିୟନ୍ତ୍ରଣ କରେ ବନ। ଏଣୁ ଜଳବାୟୁର ପରିବର୍ତ୍ତନ ମଧ୍ୟ ବନ ଉପରେ ନିର୍ଭର କରେ। ଜଙ୍ଗଲ ଧ୍ୱଂସ ଯୋଗୁଁ ମେସୋପଟାମିଆ ସଭ୍ୟତା ଧ୍ୱଂସ ପାଇଲା। ପିତ ନଦୀ ଚୀନ ଦେଶର ଦୁଃଖର କାରଣ ଏବଂ ମିସିସିପି ନଦୀର ଉପତ୍ୟକା ମରୁଭୂମିରେ ପରିଣତ ହେଲା। ମନୁଷ୍ୟ ଓ ମନୁଷ୍ୟତର ପ୍ରାଣୀ ବନ ଧ୍ୱଂସ ହେତୁ ନାନା ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଜଙ୍ଗଲ ଧ୍ୱଂସ ହେଲେ ଜାଳେଣୀ, ଔଷଧ, ଗୃହୋପକରଣ, କାଗଜ, ବସ୍ତ୍ର, ପାନୀ ଆଦି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅଭାବ ଅନୁଭୂତ ହୁଏ। ବନଧ୍ୱଂସ ଯୋଗୁଁ ବନ୍ୟାର ଭୟାବହତା ଅନୁଭୂତ ହୁଏ। ପରିବେଶ ଦୂଷିତୀକରଣ ମଧ୍ୟ ଏହାର ପ୍ରମୁଖ କାରଣ ସାଜିଥାଏ। ବନୀକରଣର ଆବଶ୍ୟକତା, ବିକଶିତ ବନରାଜି ଉନ୍ନତ ଦେଶର ଜୀବନ୍ତ ସାକ୍ଷୀ। ବୃକ୍ଷଲତାମାନଙ୍କ ଯୋଗୁଁ ବର୍ଷା ହୁଏ, ବର୍ଷା ଯୋଗୁଁ ଖାଦ୍ୟ ଉତ୍ପାଦିତ ହୁଏ। ମାନବ ଜାତିର କଲ୍ୟାଣ ନିମିତ୍ତ କୃଷିର ଉନ୍ନତି ଓ ଦେଶକୁ ସୁଜଳା ସଫଳା ଶସ୍ୟଶ୍ୟାମଳା କରିବା ପାଇଁ ବନୀକରଣ ନିତ୍ୟାନ୍ତ ପ୍ରୟୋଜନ। ବନର ବିକାଶ ଉପରେ ଶିଳ୍ପ ସମୃଦ୍ଧି ନିର୍ଭର କରେ। ବନୀକରଣ ଦ୍ୱାରା ବାତ୍ୟାକୁ ନିୟନ୍ତ୍ରଣ କରାଯାଇପାରେ। ପରିବେଶକୁ ବିଷମୁକ୍ତ କରିବାରେ ବନର ଅବଦାନ ସ୍ୱୀକାରଯୋଗ୍ୟ ଅଟେ। ଏକ ହିସାବ ଅନୁଯାୟୀ 20 ମିଟର ଉଚ୍ଚ, 2 ମିଟର ବ୍ୟାସର ଏକ ମଧ୍ୟମାକାର ଗଛ ପ୍ରାୟ 50 ବର୍ଷ ବଞ୍ଚେ। ଜୀବିତ ଅବସ୍ଥାରେ ପ୍ରାୟ 50 ଟନ୍ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2,50,000 ଟଙ୍କା। କୃତ୍ରିମ ଉପାୟରେ ଏତେ ପରିମାଣରେ ଅମ୍ଳଜାନ ସୃଷ୍ଟି କରି ବାୟୁମଣ୍ଡଳରେ ବିଭିନ୍ନ ଗ୍ୟାସର ଭାରସାମ୍ୟ ରକ୍ଷା କରିବା ଅସମ୍ଭବ। ଗୋଟିଏ ମଧ୍ୟମାକାର ଗଛ ତା ଜୀବନକାଳ ମଧ୍ୟରେ ଯେଉଁ ଶୋଧନ କ୍ରିୟା ସମ୍ପନ୍ନ କରେ ତା'ର ମୂଲ୍ୟ 5,00,000 ଟଙ୍କାରୁ କମ୍ ନୁହେଁ। ଧର୍ମାର୍ଜନ ବନୀକରଣ ମଧ୍ୟ ଅନ୍ୟତମ ଲକ୍ଷ୍ୟ ମଧ୍ୟ। ଜାତୀୟ ଜଙ୍ଗଲ ନୀତି ଅନୁଯାୟୀ ଆମ ଦେଶରେ 33.3% ଜଙ୍ଗଲ ରହିବା କଥା, ମାତ୍ର ବର୍ତ୍ତମାନ ରହିଛି 22.7% କମ୍ ରହିଛି। ପୁଣି ପୃଥିବୀର ଜନସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। ଗଛ ଏହି ଅନୁପାତରେ ବୃଦ୍ଧି ପାଇବା କଥା, ମାତ୍ର ତାହା ହେଉନାହିଁ। ଅତେବ ସାମ୍ପ୍ରତିକ ପରିପ୍ରେକ୍ଷୀରେ ବନୀକରଣର ଆବଶ୍ୟକତା ଅପରିହାର୍ଯ୍ୟ ବୋଲି
ଅପରିହାର୍ଯ୍ୟ ହୋଇପଡ଼ିଛି। ଏହାପରେ ରହିଛି ବନୀକରଣର ବ୍ୟବସ୍ଥା। ପ୍ରତିବର୍ଷ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବନ ବିଭାଗ ତରଫରୁ ବନ ମହୋତ୍ସବ ବା ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। ଏହି ସପ୍ତାହରେ ଜନସାଧାରଣଙ୍କୁ ସଭା ସମିତି ଓ ଚଳଚ୍ଚିତ୍ର ପ୍ରଦର୍ଶନ ମାଧ୍ୟମରେ ବନୀକରଣର ଉପଯୋଗିତା ସମ୍ପର୍କରେ ଅବଗତ କରାଯାଉଛି। ମାଗଣାରେ ବୃକ୍ଷରୋପଣ ପାଇଁ ଚାରା ବିତରଣ କରାଯାଉଛି। ଜଙ୍ଗଲ ବିଭାଗ ତରଫରୁ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ଗ୍ରାମାଞ୍ଚଳରେ ଖାଦ୍ୟ ଜାଳେଣୀ ଗୃହ ଉପକରଣ ପାଇଁ ବୃକ୍ଷରୋପଣ ବାଞ୍ଛନୀୟ ଅଟେ। ଶିଳ୍ପାଞ୍ଚଳ ଦେବାଳୟ ବିଦ୍ୟାଳୟରେ କଲେଜ ଓ ବିଭିନ୍ନ କାର୍ଯ୍ୟାଳୟ ହତାମାନଙ୍କରେ ବୃକ୍ଷରୋପଣ କରାଯିବା ଦରକାର। ରାସ୍ତାକଡ଼ ଓ କେନାଲ ପାର୍ଶ୍ୱରେ ବୃକ୍ଷରୋପଣ ପଦକ୍ଷେପ ଗ୍ରହଣ କରାଯାଇଛି। ଅତେ ବନୀକରଣ ଆଜି ବନଭୂମିରେ ସୀମାବଦ୍ଧ ନ ରହି ସାମାଜିକ ବନୀକରଣରେ ପରିଣତ ହୋଇଛି। ସାମାଜିକ ବନୀକରଣ ପାଇଁ ବର୍ତ୍ତମାନ ବିଭିନ୍ନ ଗୁରୁତ୍ୱ ଦିଆଯାଇଛି। ଏ ସମସ୍ତ ସତ୍ତ୍ୱେ ଆଇନକୁ କଡ଼ାକଡ଼ି ଲାଗୁ କରାଯାଇ ଅବାଧ୍ୟ କାଠ ଚୋରି ପ୍ରତିହତ ପାଇଁ ଜଙ୍ଗଲରେ ସ୍ୱତନ୍ତ୍ର ଥାନା ପ୍ରତିଷ୍ଠା ପାଇଁ ଅଗ୍ରାଧିକାର ଦିଆଯିବା ସ୍ୱାଗତଯୋଗ୍ୟ। ସବୁପରି ରହିଛି ଶେଷ କଥା, ବନୀକରଣ ଆମର ଜାତୀୟ କର୍ତ୍ତବ୍ୟ। ସରକାରଙ୍କ ତରଫରୁ ପାଳିତ ବନ ମହୋତ୍ସବକୁ ବନ ମହୋତ୍ସବର ସମ୍ମାନ ଦେବାକୁ ପ୍ରତ୍ୟେକ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ପ୍ରତିଜ୍ଞା କରିବା ଉଚିତ। ସାମାଜିକ ଅର୍ଥନୈତିକ ଓ ଆଧ୍ୟାତ୍ମିକ ପ୍ରଗତିକୁ ପ୍ରୀତିର କରିବା ପାଇଁ ବନୀକରଣ ଅତ୍ୟାବଶ୍ୟକ। ଆଜିର ଧ୍ୱନି ହେବ ପିଲା ଗୋଟିଏକୁ ଗଛ ଗୋଟିଏ, ପୁଣି ସେକ୍ରେଟେରିଏଟ୍ଙ୍କ ସତର୍କବାଣୀ ଆମେ ଭୁଲିବା ଉଚିତ ହେବ ନାହିଁ। ବୃକ୍ଷରୁ ଜଳ, ଜଳରୁ ଶସ୍ୟ, ଶସ୍ୟ ହିଁ ଜୀବନ। ଏହା ସହିତ ଫ୍ରେଣ୍ଡ ସରିଛି ଆଜିର ରଚନାଟି ବନୀକରଣ ଉପରେ ବା ଜଙ୍ଗଲ ସୁରକ୍ଷା ଉପରେ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।